ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଗୌତମ। ଆଜି ଏପ୍ରିଲ 11 ତାରିଖ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ତାଜା ଖବର ବିଷୟରେ। ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଅପରାହ୍ନ 1ଟାରେ ସେ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମୋହନ ମହାନ୍ତି। ପରବର୍ତ୍ତୀ ଖବର। ପଶୁପକ୍ଷୀଙ୍କୁ ଗରମ ହେବନି ବୋଲି ଚିଡ଼ିଆଖାନାରେ ଲାଗିଛି ଫ୍ୟାନ୍ ଓ କୁଲର, ଦିଆଯାଉଛି ସ୍ୱତନ୍ତ୍ର ଖାଦ୍ୟ। ପରବର୍ତ୍ତୀ ଖବର। ଆମ୍ବ ବଗିଚାରୁ ଚଳିତ ଶବ ଉଦ୍ଧାର। ମାଟିରେ ଅଧପୋତା ଅବସ୍ଥାରେ ଥିବା ଶବଟିକୁ ଉଦ୍ଧାର କରାଯାଇଛି। ସେ ସମ୍ବଲପୁରର ବୋଲି ଜଣାପଡ଼ିଛି। ଶବଟି ଅସ୍ପଷ୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆହୁରି 2 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟରେ ଲଘୁଚାପ ପ୍ରଭାବରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ପରବର୍ତ୍ତୀ ଖବର। ରାଉରକେଲା 2ଟି ହତ୍ୟାକାଣ୍ଡ, 2 ଯୁବକ ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ରାଉରକେଲା ସହରରେ 2ଟି ହତ୍ୟାକାଣ୍ଡ ଘଟିଯାଇଛି।